ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜିକାର ଏଇ କବି ଓ କବିତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିଜ କଲମରୁ ଏକ କବିତା ରଚନା କରିଛି, ଯାହାର ଶୀର୍ଷକ ପୂର୍ଣ୍ଣମୀ ରାତିର ଚାନ୍ଦ। ଏ କବିତା ଏକ ସମ୍ପୂର୍ଣ୍ଣ କାଳ୍ପନିକ କବିତା। ପ୍ରକୃତି ଏବଂ ଚନ୍ଦ୍ରମାର ଭଲ ପାଇବାକୁ ନେଇ ଏ କବିତାର ସୃଷ୍ଟି। ଆଶା, ଆପଣମାନଙ୍କୁ ଏ କବିତା ନିଶ୍ଚିତ ଆନନ୍ଦ ଦେବ, ଖୁସି ଦେବ। ଆପଣମାନଙ୍କୁ ଏ କବିତା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ଏ କବିତା ନିଶ୍ଚୟ ହୃଦୟସ୍ପର୍ଶୀ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ। ଆସନ୍ତୁ, ସେ କାଳ୍ପନିକ କବିତା, ଯାହାର ଶୀର୍ଷକ ପୂର୍ଣ୍ଣମୀ ରାତିର ଚାନ୍ଦ୍ରକୁ ଶୁଣିବା। କୁମାର ପୂର୍ଣ୍ଣମୀ ତିଥିରେ, କୁମାର ପୂର୍ଣ୍ଣମୀ ତିଥିରେ ତାରାଙ୍କ ମେଳରେ ରୂପେଲି ଚାନ୍ଦ ତ ଖିଲି ଖିଲି ହସୁଥିଲା। କୁମାର ପୂର୍ଣ୍ଣମୀ ତିଥିରେ ତାରାଙ୍କ ମେଳରେ ରୂପେଲି ଚାନ୍ଦ ତ ଖିଲି ଖିଲି ହସୁଥିଲା। ବରଫ ଛାତିର ଚକଚକ ଆଇନାରେ, ବରଫ ଛାତିର ଚକଚକ ଆଇନାରେ ନିଜ ଛବି ଦେଖି ଚାନ୍ଦ ତ ଲାଜେଇ ଗଲା। ଭରା ଯୌବନର ପୂର୍ଣ୍ଣମୀ ରାତିରେ ଚାନ୍ଦ ଯେ ଚନ୍ଦନ ଭଳି ବାସୁଥିଲା। ଭରା ଯୌବନର ପୂର୍ଣ୍ଣମୀ ରାତିରେ ଚାନ୍ଦ ଯେ ଚନ୍ଦନ ଭଳି ବାସୁଥିଲା। ପ୍ରକୃତି ପ୍ରେମିକ ପାଇବାକୁ ପାଶେ ହାତ ସେ ବଢ଼ାଇ ଦେଲା। ପ୍ରକୃତି ପ୍ରେମିକ ପାଇବାକୁ ପାଶେ ହାତ ସେ ବଢ଼ାଇ ଦେଲା। ନୀଳ ସାଗରର ଲହଡ଼ି ମଧ୍ୟରେ ଚାନ୍ଦ ପାଦ ଖସିଗଲା। ନୀଳ ସାଗରର ଲହଡ଼ି ମଧ୍ୟରେ ଚାନ୍ଦ ପାଦ ଖସିଗଲା। ପ୍ରକୃତି ପ୍ରେମିକ ଧରିବାକୁ ଚାନ୍ଦ ବେଳାଭୂମି ପାଶେ ଗଲା। ପ୍ରକୃତି ପ୍ରେମିକ ଧରିବାକୁ ଚାନ୍ଦ ବେଳାଭୂମି ପାଶେ ଗଲା। ନୀଳ ସାଗରର ନୀଳିଆ ଢେଉରେ ପ୍ରକୃତି ତ ଭିଜିଗଲା। ନୀଳ ସାଗରର ନୀଳିଆ ଢେଉରେ ପ୍ରକୃତି ତ ଭିଜିଗଲା। ଓଦା ଚାନ୍ଦ ପୁଣି ଓଢ଼ଣା ସଜାଡ଼ି ଖିଲି ଖିଲି ହସୁଥିଲା। ଓଦା ଚାନ୍ଦ ପୁଣି ଓଢ଼ଣା ସଜାଡ଼ି ଖିଲି ଖିଲି ହସୁଥିଲା। ଯୁଗ ଯୁଗ ପାଇଁ ଚାନ୍ଦ ଯେ ହସୁଛି ନକରି ବେଦନା। ଯୁଗ ଯୁଗ ପାଇଁ ଚାନ୍ଦ ଯେ ହସୁଛି ନକରି ବେଦନା। ପ୍ରକୃତି ପ୍ରେମିକ ମିଳନର ଆଶେ ଖୋଜଇ ଚନ୍ଦ୍ରମାର ଜୋଛନା। ପ୍ରକୃତି ପ୍ରେମିକ ମିଳନର ଆଶେ ଖୋଜଇ ଚନ୍ଦ୍ରମାର ଜୋଛନା। ମାନବ ସଭ୍ୟତା ପ୍ରକୃତି ବୁକୁରେ ରହିବ କି କିଆଁ ଜଣା। ମାନବ ସଭ୍ୟତା ପ୍ରକୃତି ବୁକୁରେ ରହିବ କି କିଆଁ ଜଣା। ପ୍ରକୃତି ଚନ୍ଦ୍ରମା ଯୁଗ ଯୁଗ ପାଇଁ ଖୋଜିବେ ପୂର୍ଣ୍ଣମୀର ଜୋଛନା। ପ୍ରକୃତି ଚନ୍ଦ୍ରମା ଯୁଗ ଯୁଗ ପାଇଁ ଖୋଜିବେ ପୂର୍ଣ୍ଣମୀର ଜୋଛନା। ନମସ୍କାର।